କୋରାପୁଟ ଜିଲ୍ଲା ବୋରିଗୁମ୍ମା ପେରାହାଣ୍ଡି ମିଲ୍ ମାଲିକ ଏ ରମେଶ ପାତ୍ର ଅପହରଣ ମାମଲାରେ ଖୁଲାସା କରିଛି କୋରାପୁଟ ପୋଲିସ। ବୋରିଗୁମ୍ମା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲେ କୋରାପୁଟ ଏସ୍ପି ଅଭିନବ ଶଙ୍କର। ଅପହରଣକାରୀଙ୍କ ଠାରୁ ଦୁଇଟି କାର୍, ଗୋଟିଏ ପଲ୍ସର ବାଇକ୍, ତିନୋଟି ପିସ୍ତଲ, ବାରଟି ଜୀବନ୍ତ ଗୁଳି ଏବଂ ତିନିଟି ଖୋକା, ଦୁଇଟି ମାରଣାସ୍ତ୍ର ସହ ନଗଦ 24.85 ଲକ୍ଷ ଟଙ୍କା ଜବତ ସହ ଆସାମୀଙ୍କ 13ଟି ମୋବାଇଲ ଜବତ କରିଛି ପୋଲିସ। ସୁନାବେଡ଼ା ଥାନା ଅନ୍ତର୍ଗତ ଆର୍ ମାଲିଗୁଡ଼ାରୁ ମିଲ୍ ମାଲିକ ରମେଶ ପାତ୍ରଙ୍କୁ ଉଦ୍ଧାର କରିଥିବା କହିଛନ୍ତି କୋରାପୁଟ ଏସ୍ପି। ମୋଟ 13 ଜଣ ଗିରଫ ହୋଇ ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାର ମାଷ୍ଟର ମାଇଣ୍ଡ ଜିତ୍ ମହୁରିଆ ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ରମେଶ ପାତ୍ରଙ୍କ ମିଲର ଜଣେ କର୍ମଚାରୀ ରଘୁନାଥ ହରିଜନ ଏହି ଘଟଣାରେ ସମ୍ପୃକ୍ତ ଥିବା କହିଛନ୍ତି କୋରାପୁଟ ଏସ୍ପି। ରଘୁନାଥ ହିଁ ସମସ୍ତ ସୂଚନା ଅପହରଣକାରୀଙ୍କୁ ଦେଉଥିଲେ। ନିଜ ରଘୁନାଥ ମଧ୍ୟ ଗିରଫ ହୋଇଛି। ମିଲ୍ ମାଲିକଙ୍କ ଠାରୁ 90 ଲକ୍ଷ ଟଙ୍କା ମାଗିଲେ 70 ଲକ୍ଷ ଟଙ୍କାର ଫାଇନାଲ ହୋଇଥିଲା ରମେଶଙ୍କୁ ଛାଡ଼ିବା। 25 ଲକ୍ଷ ଟଙ୍କା ଅପହରଣକାରୀଙ୍କୁ ଦେଇଥିଲେ ପରିବାର ଲୋକ। ଗତ ଶୁକ୍ରବାର 12 ତାରିଖ ମିଲ୍ ମାଲିକ ଏ ରମେଶ ପାତ୍ର ଘରକୁ ଫେରିବା ବେଳେ ପେରାହାଣ୍ଡି ନିକଟରେ ଅପହରଣ କରି ନେଇଥିଲେ। 48 ଘଣ୍ଟା ପରେ ଗତ ରବିବାର 14 ତାରିଖରେ ଏ ରମେଶ ପାତ୍ରଙ୍କୁ ଉଦ୍ଧାର କରିଥିଲା କୋରାପୁଟ ପୋଲିସ। ଆପଣ ମାନେ ଜାଣିଛନ୍ତି ଗୋଟେ ବୋରିଗୁମ୍ମାରେ କିଡ଼ନାପିଂ ହେଇଥିଲା, ରାଇସ୍ ମିଲ୍ ମାଲିକଙ୍କର କିଡ଼ନାପିଂ ହେଇଥିଲା। ସେଇ କିଡ଼ନାପିଂକୁ ନେଇକରି ବୋରିଗୁମ୍ମା PS କେସ୍ ନମ୍ବର 164/24 ଅଣ୍ଡର ସେକ୍ସନ 140 2/3 5 BNS ହେଇଥିଲା ମାର୍ତି ନ୍ୟାୟ ସଂହିତା। ସେଇ କିଡ଼ନାପିଂ କେସ୍ରେ ତଦନ୍ତ କରିକି ବର୍ତ୍ତମାନ ଆମେ 13 ଜଣଙ୍କୁ ଆରେଷ୍ଟ କରିଛୁ। ଯେଉଁ ଆକ୍ୟୁଜ୍ ପର୍ସନ୍ ଥିଲେ ସେ ଅଲରେଡ଼ି ରେସ୍କ୍ୟୁ ହୋଇଯାଇଥିଲେ। ଆଉ ସେଇ ବିଷୟରେ ଆଜି ମୁଁ ଆପଣଙ୍କର ବ୍ରିଫ୍ ହିଷ୍ଟ୍ରି ଦେଉଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଜିତ୍ ମହରିଆ, ଟୁଲୁ ଖୋସଲା, ରୋହିତ ସୁନା, ଫିରୋଜ ନାଗ, ସଞ୍ଜୟ ବେନିଆ, ଜୁନେଶ ପଦସେଠୀ, ମୀନାକ୍ଷୀ ମହରିଆ, ପ୍ରବୀଣା ମହରିଆ, ତରାନୁମ ବେଗମ, ରୋଶନ ବାଗ, ପ୍ରସାଦ ଖିଲୋ, ଦମୁ ନାୟକ ଆଣ୍ଡ ରଘୁନାଥ ହରିଜନ, ଇଏ 13 ଜଣ ଆରେଷ୍ଟ ହୋଇଛନ୍ତି। ଅନ୍ 12/7/2024 8:00 PM ଭିକ୍ଟିମ୍ ଏ ରମେଶ ପାତ୍ର, ଯେଉଁ ଓନର ଅଛନ୍ତି ଶ୍ରୀ ଲକ୍ଷ୍ମୀ ଭେଙ୍କଟ ମଡ଼ର୍ନ ରାଇସ୍ ମିଲ୍ର, ଯେଉଁ ଫେରାହାଣ୍ଡି ରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାର୍ରୁ। ଆଉ ଫେରୁଥିବା ସମୟରେ 2ଟା ଗାଡ଼ିରେ ଏ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର୍ ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ଇଏ ସବୁ ଆପଣ ସର୍ଟ ଦେଖିପାରିବେ, ସବୁ ୱେପନ୍ ଦେଖିପାରିବେ, ଯେଉଁ ୱେପନ୍ ଯାକକୁ ସେମାନେ ୟୁଜ୍ କରିଥିଲେ। ତାଙ୍କର ଅଟକାଇବା ପରେ ଓ କାଚଟା ଭାଙ୍ଗିବା ପରେ ସେ ଭିକ୍ଟିମ୍ ଏ ରମେଶ ପାତ୍ରଙ୍କୁ କିଡ଼ନାପ୍ କରିକି ନେଇଗଲେ। ତାପରେ ସେ ଭିକ୍ଟିମ୍ର ଫ୍ୟାମିଲିକୁ ଫୋନ୍ କଲେ ଓ ରାନ୍ସମ୍ ଡିମାଣ୍ଡ କଲେ। ଫାର୍ଷ୍ଟ ରାନ୍ସମ୍ ଡିମାଣ୍ଡ ହେଇଥିଲା 90 ଲକ୍ଷର। ତାପରେ ସେ ଯେଉଁ ଆକ୍ୟୁଜ୍ ମାନେ ଥିଲେ 70 ଲକ୍ଷରେ ଆସିକରି ସେ ରାନ୍ସମ୍ ଡିମାଣ୍ଡ ରଖିଲେ। ଆମର ପୋଲିସର ଇନ୍ଭେଷ୍ଟିଗେସନ୍ FIR ରେଜିଷ୍ଟ୍ରେସନ୍ ହେଲା ପରେ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ଟିମ୍ ଆମେ ବନେଇଥିଲୁ, ବୋରିଗୁମ୍ମା ISC, ବୋରିଗୁମ୍ମା SDPO, SDPO ଜୟପୁର, ISC ଜୟପୁର ସଦର, ସବ୍ ଇନ୍ସପେକ୍ଟର ଜୟପୁର ଟାଉନ୍ର ସିଦ୍ଧାନ୍ତ ବେହେରା, ସବ୍ ଇନ୍ସପେକ୍ଟର ଶିରିଷ ମହାପାତ୍ରା, ତା ସହିତ ଇନ୍ସପେକ୍ଟର ସୁନାବେଡ଼ା, ଇନ୍ସପେକ୍ଟର ସିମ୍ଲିଗୁଡ଼ା, ଏମାନଙ୍କୁ ଛଡ଼ା ପୁରା ଡିଷ୍ଟ୍ରିକ୍ଟ ଆମେ ହାଇ ଆଲର୍ଟ କରିଦେଇଥିଲୁ। ବିଭିନ୍ନ ଜାଗାରେ ନାକା କରାହେଇଥିଲା। 12 ତାରିଖ ରାତିରୁ ନାକା ଆରମ୍ଭ ହୋଇକରି ଆମେ ଇନ୍ଭେଷ୍ଟିଗେସନ୍ ଆଉ ଖୋଜଟା ଆରମ୍ଭ କରିଦେଇଥିଲୁ। ସେଇ ଇନ୍ଭେଷ୍ଟିଗେସନ୍ ଆଉ ରେସ୍କ୍ୟୁ ଅପରେସନ୍ସ ଭିତରେ ଆମେ ଭିକ୍ଟିମ୍କୁ ଆମେ ରେସ୍କ୍ୟୁ କରିଛୁ। 14 ତାରିଖ ରାତିରେ ରେସ୍କ୍ୟୁ ହୋଇଛନ୍ତି ଭିକ୍ଟିମ୍। ତାପରେ ତାଙ୍କର ମେଡ଼ିକାଲ ଏକ୍ସାମିନେସନ୍ କରିକି ତାଙ୍କୁ ଆମେ ଫିଟ୍ ପାଇଲା ପରେ ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ। ୟା ଭିତରେ ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ
କହିଦେଇଥିଲେ କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ। ଭିକ୍ଟିମ୍ ଫ୍ୟାମିଲି ତରଫରୁ ଆମ ସହିତ କୌଣସି ପ୍ରକାରର କଣ୍ଟାକ୍ଟ ହେଲା ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଫୋନରେ କଥା ହେଲା ସତ୍ତ୍ୱେ ସେ ଆମକୁ ସବୁ ଠିକ୍ ଠାକ୍ ଇନଫର୍ମେସନ୍ ଦେଉନଥିଲେ। ବୋଧେ ତାଙ୍କର ଡର ଥିବ କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା ଭିକ୍ଟିମ୍ ଫ୍ୟାମିଲି ପୋଲିସକୁ ନା ଜଣାଇକରି 25.5 lakhs ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରିବେ ଆକ୍ୟୁଜ୍ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୋଲିସ ତରଫରୁ ହୋଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କର ରେସ୍କ୍ୟୁ ହୋଇଯାଇଛି କିମ୍ବା ଆକ୍ୟୁଜ୍ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହୋଇଯାଇଛି। ଇଏ ସବୁ ମିସ୍କମ୍ୟୁନିକେସନ୍ ଭିତରେ 25 lakhs ରାନ୍ସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହୋଇଥିଲା। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିକ୍ଟିମ୍କୁ ପାଇଲା ପରେ ଆଉ ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ। ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗାଇଥିଲୁ ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ୍ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ। ଯେଉଁ ସିଜ୍ ଆର୍ଟିକଲ୍ ଅଛି $25 lakhs ଭିକ୍ଟିମ୍ ପାର୍ଟି କମ୍ପ୍ଲେନେଣ୍ଟ ପାର୍ଟି ଦେଇଥିଲେ ସେ ଆକ୍ୟୁଜ୍ ମାନଙ୍କୁ। 25 lakhsରୁ 24 lakhs 85,000 ସିଜ୍ ହୋଇଛି। ତାପରେ ଯେଉଁ କାର୍ ଗୁଡ଼ାକୁ ୟୁଜ୍ କରିକି କିଡ଼୍ନାପିଂକୁ କରିଥିଲେ ସେ 2ଟା କାର୍ ସିଜ୍ ହୋଇଛି। 1 car ଇଜ୍ କ୍ୱିଡ୍ କାର୍ ଆଣ୍ଡ 1 ଇଜ୍ ଅଲ୍ଟୋ କାର୍। କ୍ୱିଡ୍ ଭିକ୍ଟିମ୍ର କାର୍ ବି ସିଜ୍ କରାହୋଇଛି ଆଉ ସୁଜୁକି ସ୍ୱିଫ୍ଟ କାର୍ ବ୍ଲୁ କଲର୍ର ମାରୁତି ସୁଜୁକି ସ୍ୱିଫ୍ଟ କାର୍ ସିଜ୍ କରାହୋଇଛି ଯେଉଁଟାକି ସେ କିଡ଼୍ନାପର୍ ମାନେ ୟୁଜ୍ କରିଥିଲେ। 2ଟା କାର୍ ତାପରେ ଗୋଟେ ମୋଟରସାଇକେଲ ସେ ୟୁଜ୍ କରିଥିଲେ ବଜାଜ ପଲ୍ସର ମୋଟରସାଇକେଲ। ଆଉ ଇଏ ସବୁ ଇନ୍ସିଡେଣ୍ଟକୁ ଅଞ୍ଜାମ ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଆର୍ମସ୍ ଯାକୁ ୟୁଜ୍ କରିଥିଲେ। ତାଙ୍କର ଆଇରନ୍ ସର୍ଟ ଆଣ୍ଡ 3 numbers ଅଫ୍ ପିସ୍ଟଲ ୱିଥ୍ ଲାଇଫ୍ ରାଉଣ୍ଡ ଯେଉଁଟାକି ଆପଣ ଦେଖିପାରିବେ। ଇଏ ସବୁ କଣ୍ଟ୍ରିମେଟ୍ ଅଛି, ସବୁ କଣ୍ଟ୍ରିମେଟ୍ ଲୋକାଲ କାହା ଦ୍ୱାରା ସେ ପାଇଥିବେ ଆମର ଇଣ୍ଡିଆର ମାନୁଫ୍ୟାକ୍ଚର୍ଡ ହୋଇଥିବା ଲାଗୁଛି। କିନ୍ତୁ ସେଥିରେ USA ମେଡ୍ ଲେଖା ହେଇଛି ତ ଆପଣମାନେ ଭାବିବେ ନାହିଁ ଦ୍ୟାଟ୍ ଇଜ୍ USA ମେଡ୍। ତା'ର ଯେଉଁ ମାର୍କିଂ କରାହେଇଛି ଦ୍ୟାଟ୍ ଇଜ୍ USA ମେଡ୍ ବଟ୍ ଦ୍ୟାଟ୍ ଇଜ୍ ନଟ୍ ଇଏ ଏମିତି ମାନୁଫ୍ୟାକ୍ଚର୍ଡ ଲାଇସେନ୍ସ ୱେପନ୍, ଇଟ୍ ଇଜ୍ ଅ କଣ୍ଟ୍ରି ମେଡ୍ ୱେପନ୍। ଭିକ୍ଟିମ୍ର ମୋବାଇଲ୍ ଫୋନ୍ ୟୁଜ୍ କରାହେଇଛି, ସିଜ୍ କରାହେଇଛି। ଯେଉଁ ମୋବାଇଲ୍ ଫୋନ୍ ଭିକ୍ଟିମ୍ ୟୁଜ୍ କରିଥିଲେ ସେଇ ମୋବାଇଲ୍ ଫୋନ୍କୁ ଆମେ ସିଜ୍ କରିଛୁ। ତା ବାଦେ ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।